ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଆଣ୍ଡ କୁକିଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି ସୁଜି କାକେରା। କଡ଼େଇରେ ପାଣି 1 କପ୍ ଦେଇଦେଇଛି, ସେଥିରେ ଅଳ୍ପ ଲୁଣ ପକେଇଲି। ଯେଉଁ କପ୍ରେ ଆମେ ପାଣି ଦେଇଥିଲେ, ସେଇ କପ୍ରେ ମାପିକି 1 କପ୍ ଚିନି ନେବା। ସେଥିରେ କିଛି ପାନ ମଧୁରୀ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଲା ପରେ, ପାଣି ଭଲସେ ଫୁଟି ଯାଇଥିବ, ଯେଉଁ କପ୍ରେ ମାପିକି ଆମେ ପକେଇଥିଲେ ଚିନି, ସେଇ କପ୍ରେ ମାପିକି ଆମେ 2 କପ୍ ସୁଜି ପକେଇବା। ସୁଜିକୁ ଆସ୍ତେ ଆସ୍ତେ ପକେଇକି ଗୋଳେଇବା। ଏକା ସାଙ୍ଗରେ ପକେଇଦେଲେ ସିଏ ଗେଟା ହେଇଯିବ। ଗୋଳେଇ ଗୋଳେଇ ତାକୁ ଟିକେ ମୋଟା ହେଲା ପାଇଁ ଛାଡ଼ିଦେବା। ସୁଜି ଭଲ ଭାବରେ ସିଝିଗଲେ ସେ ଆସ୍ତେ ଆସ୍ତେ ଦେଖନ୍ତୁ ମୋଟା ହେଇଗଲାଣି। ଏବେ ତାକୁ ଆମେ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଏଠି ଛାଡ଼ିଦେଲା ପରେ ଦେଖନ୍ତୁ ସୁଜି ସବୁ ପାଣି ଆବଜର୍ବ କରି ନେଇଛି ଆଉ ଚକଟାଟା ବି ବଢ଼ିଆ ସେ ହେଇଯାଇଛି। ଏବେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ପକେଇକି ଅଟା ଚକଟିଲା ଭଳି ତାକୁ ଭଲ ଭାବରେ ଚକଟି ନେବା। ପୁରା ଚକଟି ହେଲା ପରେ, ନରମ ହେଇଗଲା ପରେ ସେଥିରେ ଆମେ ଛୋଟ ଛୋଟ ଗୋଲ କରି ତାକୁ ଏମିତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏମିତି ସାଇଜରେ ତାକୁ କରିପାରିବେ। ଏଠି ମୁଁ ସାଧା କାକରା କରିଛି, ସେଥିପାଇଁ ପ୍ଲେନରେ ତାକୁ କରିଦେଉଛି। ଆପଣ ଚାହିଁଲେ ଏଇ ଭିତରେ ଏମିତି ତା ଭିତରେ ପୁର ଦେଇକି ମଧ୍ୟ କରିପାରିବେ। ଏଠି ମୁଁ ଆଉ ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତେଲ ଏଠି ଦେଖନ୍ତୁ ଗରମ ହେଇଗଲାଣି। ସେଥିରେ ଆମେ ଗଢ଼ିକି ରଖିଥିବା ପିଠାକୁ ଦେଇଦେବା। ପିଠାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପକେଇବା। ସେ ଟିକେ ବ୍ରାଉନ୍ ହେଲା ପରେ ତାକୁ ପଲଟେଇ ଦେବା। ଦୁଇପଟ ସାଇଡ଼୍ ଭଲ ଭାବରେ ହେଇଗଲେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ସୁଜି କାକେରା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୀବନେ ଜହର ପି ଜିଇବାକୁ ହୁଏ, ଚାଲୁ ଚାଲୁ ଏତେ କଣ୍ଟା ମାରିବାକୁ ହୁଏ।